କୋଇଲା ଉତ୍ପାଦନ ଓ ପ୍ରେରଣ ଉପରେ ଗୁରୁତ୍ୱ। ୱାଗନ ଟର୍ଣ୍ଣାରାଉଣ୍ଡ ସମୟ ହ୍ରାସ କରିବାକୁ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ପରାମର୍ଶ। କୋଇଲା ଲୋଡିଂ ବୃଦ୍ଧି କରିବାକୁ କହିଲେ କୋଇଲା ମନ୍ତ୍ରୀ। ପାରାଦୀପ ବନ୍ଦରକୁ କୋଇଲା ହବ୍ ଭାବେ ବ୍ୟବହାର କରିବାକୁ ନିର୍ଦ୍ଦେଶ। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର କୋଇଲା ମନ୍ତ୍ରୀ ଗୁରୁବାର ଏମ୍ସିଏଲ୍ର ହିଙ୍ଗୁଳା ଅଞ୍ଚଳରେ ଅବସ୍ଥିତ ବଳରାମ ଓପନ୍ କାଷ୍ଟ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ବାର୍ଷିକ 8 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଖଣିର ବ୍ଲାଷ୍ଟିଂ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ କୋଇଲା ଉତ୍ପାଦନ ଓ ପ୍ରେରଣ ବୃଦ୍ଧି କରିବା ପାଇଁ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ହିଙ୍ଗୁଳା ଅଞ୍ଚଳସ୍ଥିତ ରେଳ ସାଇଡିଂରେ ପେଲୋଡର ଅପରେଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମନ୍ତ୍ରୀ। ସେମାନଙ୍କର କଠିନ ପରିଶ୍ରମକୁ ପ୍ରଶଂସା କରିବା ସହିତ କୋଇଲା ଲୋଡିଂ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ପରେ ସିଏମ୍ଡି ବଙ୍ଗଳାରେ ଆୟୋଜିତ ବୈଠକରେ ଯୋଗଦେଇ ତାଳଚେରରେ ଥିବା ବିଭିନ୍ନ ଖଣିକାର୍ଯ୍ୟ ଅଗ୍ରଗତି ସଂକ୍ରାନ୍ତରେ ପଚାରି ବୁଝିବା ସହ ସ୍ଥାନୀୟ ବିଧାୟକ, ସାଂସଦ ଓ ସ୍ଥାନୀୟ ଜମିହରା ପ୍ରଜାଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦକଙ୍କ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଉପରେ ଆଲୋଚନା କରିଥିଲେ। କୋଲ୍ ଇଭାକୁଏସନ୍ କେ ଲିଏ ଔର୍ କୋଲ୍ ଜ୍ୟାଦା ପ୍ରଡକ୍ସନ୍ କରନେ କେ ଦୋନୋ ଦୋନୋ କାମ କେ ଲିଏ ଇନଫ୍ରାଷ୍ଟ୍ରକ୍ଚର ବଢ଼ାନା ୟେ ହମାରା ଉଦ୍ଦେଶ୍ୟ ହେ। ଆଜ କୁଛ ଛୋଟା ମୋଟା ବଟଲ୍ ନେକ୍ ଥା, ଏକ ତ ଏକ ଡବ୍ଲିଂ କା ଇସ୍ୟୁ ଥା, ଏକ ସାଇଲୋ କା ଇସ୍ୟୁ ଥା ଔର୍ ପେ ଲୋଡର୍ ଜ୍ୟାଦା କରନେ କା ଇସ୍ୟୁ ଥା। ଏ ସବ ଅନ୍ ସ୍ପଟ୍ ମୈନେ ରିଜଲ୍ଭ କରିଦିଆ ହୁଁ। କୁଛ ଲାଇନ୍ ଏକ୍ସଟେଣ୍ଡ କରନା ହେ ଔର୍ ଡବ୍ଲିଂ କା କାମ ଏକ୍ସପେଡାଇଟ୍ କରନା ହେ, ଉସ୍କେ ଲିଏ ମେ ଜୋ କୁଛ ବି ଇନଷ୍ଟ୍ରକ୍ସନ୍ ଥା ଓ ଦେ ଦିଆ ହୁଁ। ମାନନୀୟ କେନ୍ଦ୍ରୀୟ କୋଇଲା ମନ୍ତ୍ରୀ ଔର୍ ମିନିଷ୍ଟର ଅଫ୍ ଷ୍ଟେଟ୍ କେ ରାଜ୍ୟ ମନ୍ତ୍ରୀ ଦୋନୋ ଆଏ ରହେ ହେଁ ଔର୍ ୟହାଁ ପେ ଜୋ MCL का इंफ्रास्ट्रक्चर है वो सारा निरीक्षण करने के लिए आ रहे हैं और वो कोयले की ढुलाई से संबंधित सभी जानकारियां लेंगे और साइडिंग्स, माइंस इन सभी चीज़ों का निरीक्षण करेंगे। जो जो जमीहरा प्रजा मानक समस्या अच्छी तार समाधान करने RPDC मीटिंग नियमित होना जदि होवल लोक देखाणिया जो नरेन्द्र मोदी सरकार ଲୋକାଭିମୁଖ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ମଧ୍ୟ ତାହା ଆଶାନୁରୂପ କ୍ରିୟାନ୍ୱୟନ ହୋଇପାରୁନାହିଁ। କ୍ରିୟାନ୍ୱୟନ କରିବାରେ ରାଜ୍ୟ ସରକାର ବାଧକ ସାଜିଛନ୍ତି। ଏ ସମ୍ପର୍କରେ କିଭଳି ଭାବରେ ତାକୁ ତା'ର ସମାଧାନ କରାଯାଇପାରିବ ସେ ସମ୍ପର୍କରେ ମାନ୍ୟବର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଆମେ ଅବଗତ କରାଇଛୁ। ଏହା ପୂର୍ବରୁ ପାରାଦୀପ ବନ୍ଦର ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସମୁଦ୍ର ପଥରେ କୋଇଲା ପରିବହନ ବୃଦ୍ଧି ସହ ପାରାଦୀପକୁ କୋଇଲା ହବ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରେ କୋଇଲା ରିସିଭାଲ ସିଷ୍ଟମ ପରିଦର୍ଶନ କରିଥିଲେ କୋଇଲା ମନ୍ତ୍ରୀ, ଯେଉଁଠାରେ ୱାଗନ ଟିଫ୍ଲର ସାହାଯ୍ୟରେ କୋଇଲା ଅନଲୋଡ୍ କରାଯାଉଛି। ଏହି ଅନଲୋଡିଂ ପ୍ରଣାଳୀ କୋଇଲା ଗୁଣ୍ଡ ହ୍ରାସ କରିବା ସହିତ ସମୟ ଏବଂ ଡ୍ୟାମେଜ୍ ଚାର୍ଜ ମଧ୍ୟ ବଞ୍ଚାଇବାରେ ସାହାଯ୍ୟ କରୁଛି। ଆଜି ଅନରେବଲ୍ ମିନିଷ୍ଟର ସାହେବ ଆ ରହେ ଓ ହମକୋ ମାର୍ଗଦର୍ଶନ ଦେଇ ଦେଙ୍ଗେ ଇସମେ କୈସେ ୟେ କୋଲ୍ ଶିପିଂ କୋଷ୍ଟାଲ ଶିପିଂ ବଢ଼ାନା ହେ ଏଣ୍ଡ କୈସେ ୟେ କୋଲ୍ ଟ୍ରାନ୍ସପୋର୍ଟେସନ ଇସକୋ ଇନକ୍ରିଜ କରନା ହେ ପାରାଦୀପ ପୋର୍ଟ ସେ। ସାହେବକୁ ଅଭି ଆଜି ଲେକେ ଯାଇଙ୍ଗେ ହାର୍ବର ଭିଜିଟ, ସାର୍କୁ ଦେଖା ଦେଙ୍ଗେ ଏ ଆମାରା କୋଲ୍ ବେର୍ସ, ଆମାରା ମେକାନିକାଲ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଓ ଆଲମୋଷ୍ଟ ଅବାଉଟ 28 ମିଲିୟନ ଟନ୍ କାପାସିଟି କା ହେ, ଉସମେ ଯେଉଁ ଅପରେସନ୍ସ କିଏ ଆଉ ରହେ ସାର୍କୁ ଦେଖା ଦେଙ୍ଗେ। ଏବେ ଦେଶ ଗୁରୁତର ବିଜୁଳି ସଙ୍କଟ ଦେଇ ଗତି କରୁଥିବା ବେଳେ ମନ୍ତ୍ରୀଙ୍କ ଆହ୍ୱାନ ବେଶ୍ ଗୁରୁତ୍ୱ ବହନ କରୁଛି, କିନ୍ତୁ ଓଡ଼ିଶାରେ କିଛି ରେଲୱେ ସାଇଡିଂରେ ନିୟମକୁ ଫୁ କରି ବେଆଇନ ଭାବେ ଲକ୍ଷ ଲକ୍ଷ ଟନ୍ କୋଇଲା ମହଜୁଦ ରଖିଛନ୍ତି ମାଫିଆ। ସୁନ୍ଦରଗଡ଼ ଲୈକେରା ରେଲୱେ ସାଇଡିଂ ପାଖରେ ଏ ବେଆଇନ କୋଲ୍ ହୋର୍ଡିଂର ଖବର ଅର୍ଗସରେ ପ୍ରସାରିତ ହେବା ପରେ ଚେତିଛି ଖଣି ବିଭାଗ, ଅନୁମତି ନଥାଇ ଏଠି କୋଇଲା ମହଜୁଦ ରଖିଛନ୍ତି ଛତିଶଗଡ଼ର ମାଫିଆ ଘନଶ୍ୟାମ ଡାଲମିଆ। ଘନଶ୍ୟାମଙ୍କୁ ସହଯୋଗ କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଅନୁଗୁଳରୁ ତପନ ଦାସଙ୍କ ସହ ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।